ମେଷ ରାଶି ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଦିନ ଆଜି ଯାହା ଭାବିବେ ଆପଣଙ୍କୁ ଶୁଭ ଫଳ ମିଳିବ କୌଣସି ଜାଗାରେ ଚୁକ୍ତି ହଉଥିଲେ ଆପଣ ସେମାନଙ୍କ ମଝିରେ ପଡ଼ନ୍ତୁ ନାହିଁ ପ୍ରତିକାର ଲକ୍ଷ୍ମୀଙ୍କୁ ସ୍ମରଣ କର ରଙ୍ଗ ଲାଲ ବୃଷ ରାଶି ଆଜି ଆପଣ ଯାହା ସହ ମଧ୍ୟ କଥା ହେବେ ଟିକେ ଭାବି ବିଚାରି କଥା ହୁଅନ୍ତୁ ଲୋକଙ୍କ ଅନାବନା କଥାରୁ ଦୂରେଇ ରୁହନ୍ତୁ ସେଥିରେ ଆପଣଙ୍କର ମଙ୍ଗଳ ଅଛି ପ୍ରତିକାର ତମ୍ବା ଗ୍ଲାସରେ ଜଳ ପିଅନ୍ତୁ ରଙ୍ଗ ହଳଦିଆ ମିଥୁନ ରାଶି ସକାଳୁ ଉଠିବା ମାତ୍ରେ କୁବେରଙ୍କୁ ସ୍ମରଣ କରି ଉଠନ୍ତୁ ଆଜି ଦିନରେ ଆପଣଙ୍କର ପୁରୁଣା ମିତ୍ରଙ୍କୁ ଭେଟି ପାରିବେ ବା ତାଙ୍କର କିଛି ଖବର ପାଇପାରିବେ ପ୍ରତିକାର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ରଙ୍ଗ ହଳଦିଆ କର୍କଟ ରାଶି ଆଜି ନିଜ ସମୟ ଅନୁସାରେ ଚାଲନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ ଅଯଥା ବସିର ବସି ରୁହନ୍ତୁ ନାହିଁ ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ଆସିପାରେ ପ୍ରତିକାର ଗାଈଙ୍କୁ ରୁଟି ଦିଅନ୍ତୁ ରଙ୍ଗ ଧଳା ସିଂହ ରାଶି ବହୁତ ହିଁ ଶୁଭ ଦିନ ଆପଣଙ୍କ ପାଇଁ ପୂଜା ପାଠରେ ମନ ଦିଅନ୍ତୁ ଆଜି ଶତ୍ରୁ ବି ମିତ୍ର ହୋଇପାରେ କାହାର କଥା ବେଶି ବିଶ୍ୱାସ କରନ୍ତୁ ନାହିଁ ପ୍ରତିକାର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ରଙ୍ଗ ଶକୁଆ କନ୍ୟାରାଶି ନିଜ ମନ କଥା କାହାକୁ କୁହନ୍ତୁ ନାହିଁ ବୁଝି ବିଚାର କରି କୌଣସି କାମ କରନ୍ତୁ ଯୁକ୍ତି ତର୍କରେ ଦୂରେଇ ହୋଇ ରୁହନ୍ତୁ ପ୍ରତିକାର ଗୁରୁଜନଙ୍କୁ ମୁଣ୍ଡିଆ ମାରନ୍ତୁ ରଙ୍ଗ ଧଳା ତୁଳାରାଶି କୌଣସି ଅଟକି ଯାଇଥିବା କାମ ଆଜି ପୂରା ହେବ ଭାଗ୍ୟ ଆଜି ଆପଣଙ୍କ ପୁରା ସାଥ ଦେବ ଯାହା ବି କରିବାର ଅଛି ଆଜି ନିର୍ଣ୍ଣୟ ନେବା ଶୁଭ ଫଳ ଦେଇଥାଏ ପ୍ରତିକାର କଳା କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ ରଙ୍ଗ ଲାଲ ବିଛା ରାଶି ଉଠିବା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବେ ଖାଉଥିବା ସମୟରେ ନିଜ ଥାଳିରୁ ତଳେ ଯେମିତି ନ ପଡ଼େ ଧ୍ୟାନ ଦେବେ ନିଜ ଲୋକଠାରୁ କିଛି ପାଇବେ ଆପଣ ଆଜି ପ୍ରତିକାର ଗଣେଶ ବନ୍ଦନା କରନ୍ତୁ ରଙ୍ଗ ସବୁଜ ଧନୁ ରାଶି ବେଶି ଫୋନ୍ ଆଜି ବ୍ୟବହାର କରିବେନି ଅଯଥା ନିଜ ସମୟ ନଷ୍ଟ କରନ୍ତୁ ନାହିଁ ସାଙ୍ଗମାନେ ଆଜି ଆପଣଙ୍କ କଥା ମାନିବେ ଦିନଟି ଖୁସିରେ ଯିବ ପ୍ରତିକାର ନାରାୟଣ ନାମ ଜପନ୍ତୁ ରଙ୍ଗ ହଳଦିଆ ମକର ରାଶି କୌଣସି ପୁରୁଣା କଥାକୁ ନେଇ ଘରେ ବିବାଦ ସୃଷ୍ଟି ହୋଇପାରେ ଆଜି ମନ ସ୍ଥିର ରହିବ ନାହିଁ ଲୋକଙ୍କ ଠାରୁ ଯେତେ ଦୂରେ ରହିବେ ସେତେ ଭଲ ପ୍ରତିକାର ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ ରଙ୍ଗ ହଳଦିଆ କୁମ୍ଭ ରାଶି ସାଙ୍ଗ ବି ଆଜି ଶତ୍ରୁ ରୂପ ଦେଖାଇବ ସତର୍କ ହିଁ ରୁହନ୍ତୁ ଆଜି ସ୍ଵାଦିଷ୍ଟ ଭୋଜନ ମିଳିପାରେ କଥା କଥାରେ ହସନ୍ତୁ ନାହିଁ ପ୍ରତିକାର ଗଣେଶଙ୍କୁ ଫୁଲ ଚଢ଼ାନ୍ତୁ ରଙ୍ଗ ନାରଙ୍ଗୀ ମିନ ରାଶି ଆପଣଙ୍କ ବଡ଼ ଭାଇ କି ଭଉଣୀଠାରୁ କିଛି ଭଲ ଖବର ଆସିପାରେ ଭ୍ରମଣ କରିପାରନ୍ତି ନୂଆ ସାଙ୍ଗ ଆଜି ମିଳିବ ଆପଣଙ୍କୁ ପ୍ରତିକାର ଓମ୍ ନମ ଶିବାୟ ଜପନ୍ତୁ ରଙ୍ଗ ଧଳା